ଆସିପୁରରେ ଫାୟାର ଡିଭିଜନ ତରଫରୁ ମକ୍ ଡ୍ରିଲ, କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିଶମ ବିଭାଗ ତରଫରୁ ସର୍ବଭାରତୀୟ ମକ୍ ଡ୍ରିଲ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀପୁର ପଞ୍ଚାୟତ ସମିତି ଅଧିକାରୀ ବେଦବର ପ୍ରଧାନ, ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର, ତହସିଲଦାର ସୌଭାଗ୍ୟ ବେହେରା, କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଧାନ ଏବଂ ଅଗ୍ନିଶମ ଅଧିକାରୀ ଶ୍ରୀ ଚୈତନ୍ୟ ସେଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ଶ୍ରୀ ବେଦବର ପ୍ରଧାନ ଉପସ୍ଥିତ ରହି ଅଧିକାରୀ ଏବଂ ଜନସାଧାରଣଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅଗ୍ନିଶମ ଅଧିକାରୀ ଶ୍ରୀ ଚୈତନ୍ୟ ସେଠୀ ଲୋକଙ୍କୁ ଏବଂ ଛାତ୍ରମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ ଏବଂ ଅଗ୍ନିଶମ ଅଧିକାରୀ ଶ୍ରୀ ଚୈତନ୍ୟ ସେଠୀ ଲୋକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ, ବନ୍ୟା, ବାତ୍ୟା, ଜଙ୍ଗଲରେ କିମ୍ବା ଗୃହରେ ନିଆଁ ଲାଗିଲେ କେମିତି ଉଦ୍ଧାର ଏବଂ ରକ୍ଷା ପାଇହେବ ଏ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ପ୍ରଥମେ ଆମେ ନିଆଁ ବିଷୟରେ ଜାଣିବା। ପିଲାମାନେ ତମେ ସବୁ ତ୍ରିଭୁଜ ଜାଣିଛ, ଏ ବି ସି ତ୍ରିଭୁଜ, ଯାହାର ତିନିଟା ବାହୁ ଏକତ୍ରିତ ଥାଏ ତାକୁ ତ୍ରିଭୁଜ କହନ୍ତି ଆମେ। ହଁ, ତିନି ନିଆଁର ଗୋଟେ ତ୍ରିଭୁଜ କରିଦେବା, ନିଆଁକୁ ଆମେ ତ୍ରିଭୁଜରେ ପରିଣତ କରିଦେବା। ଏ ବି ସି ତିନିଟା ବାହୁ ରହିଲା ଆମର, ତିନିଟା ବାହୁକୁ ଗୋଟେ ବାହୁକୁ ଯଦି ଅଲଗା କରିଦେବା ଆମେ, ନିଆଁ ଲାଗିବ, ତ୍ରିଭୁଜ ହେଇପାରିବ କି? ସେହିପରି ନିଆଁର ତିନିଟା ଜିନିଷକୁ ଗୋଟେ ଯଦି ଅଲଗା କରିଦେବା ତାହେଲେ ନିଆଁ ଲାଗିବ। ମନେକର ଉତ୍ତାପ, ଉତ୍ତାପଟାକୁ ଅଲଗା କରିଦେବା, କିନ୍ତୁ ଅଲଗା କରିବ, ଗୋଟେ ଜାଗାରେ ନିଆଁ ଲାଗିକି ତା ପାଖ ଜାଗା ଜିନିଷ ଯେଉଁ ଲାଗିଥିବ ନିଆଁଟାକୁ ଯଦି ପାଣିରେ ପକାଇଦେଲେ ଲିଭିଗଲା, ଉତ୍ତାପଟା କମିଗଲା। ତା'ମାନେ ତେଲ କଡ଼େଇରେ ବରା ଛାଣୁଛନ୍ତି ରୋଷେଇ, ନାଇଁ ବରା ଖାଇଲେ ନାଳ ବାହାରୁଛୁ କି? ନାଇଁ। ଘର ଲାଗିନଥିବ, ଉପର ଘର ବି ଲାଗିପାରେ ନିଆଁ, କାହିଁକି ଏମାନେ କେଉଁଥିରେ ତିଆରି? ଛଡ଼, ନୂଆ ଛଡ଼ରେ କରିବା। ଏ ଘରଟା ଗରମ ହେଇଗଲା, ଉପର ଘରେ କ'ଣ ଅଛି? ଯେତେ ଘର ଥିବ ସବୁ ଘର ନିଆଁ ଲାଗେ, ମନେ ରହିଲା? ଛୋଟ ଘରେ କେମିତି ନିଆଁ ଲାଗେ ଜାଣିଲ? ଯେ ୱାନ୍ ମାଇଲ୍ ଆମର ଏଠି ନଥାଇପାରେ, ଫୋନ୍ ନଥାଇପାରେ, କିନ୍ତୁ ଓଡ଼ିଶାରେ ଯେଉଁଠି ହେଲେ ଲାଗେ ତାକୁ କହିବା ଆମର ଅମୁକ ଜାଗାରେ ନିଆଁ ଲାଗିଛି, କାଶୀପୁରରେ ନିଆଁ ଲାଗିଛି, ଆପଣ ଟିକେ ଶୀଘ୍ର ପଠାନ୍ତୁ, ସିଏ ଆମକୁ ପଠାଇଦେବେ। ତୁମେ ସିନା ଆମ ନମ୍ବର କାହିଁ ଜାଣିନ? ସେମାନେ ସମସ୍ତଙ୍କ ପାଖରେ ଆମ ନମ୍ବର। ଏବଂ କେଉଁ ପରିସ୍ଥିତିରେ କେଉଁ ପ୍ରକାର ଉପାୟ ଅବଲମ୍ବନ କରିବେ ତାହା ମଧ୍ୟ ବୁଝାଇଥିଲେ ଏବଂ କେମିତି ଅଗ୍ନିଶମ ବିଭାଗକୁ ଯଥାସମ୍ଭବ ଯୋଗାଯୋଗ କରିବେ ଏଥିପାଇଁ ସମସ୍ତ ଟିପ୍ପଣୀ ଦେଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।